ଭାଙ୍ଗବାକେ ବସଲାନ ମହାନଦୀର ଆନିକଟ ଯହ ଦିନୁ ଲାଗି ରହିଛେ ମରାମତିର ଅଭାବ କମି ଯାଉଛେ ପାଏନ ଲୁକେ ହେଉଛନ୍ ହଇରାଣ ନଜର ନାଇଁ ଦେବା ଜଳସେଚନ ବିଭାଗ 1960 ମହାନଦୀର ହାଟପଡ଼ା ଠାନୁ ଚାରପୁର ତକ ବନା ହେଇଥିଲା ଆନିକଟ ମରାମତିର ଅଭାବ ଲାଗି ଇଟା ଭାଙ୍ଗବାକେ ବସଲାନ କେତେ ଜାଗାନେ ଫାଟ ହେଇଛେ ଯାହା ଲାଗିରି ପାଏନ ଭିଲ ଧୀରେ ଧୀରେ କମି ଆସୁଛେ ଏବେ ଆନିକଟର 10 ଫୁଟ ନୁ ଏତକା ଭାଙ୍ଗି ଯାଇଛେ ଯେନ୍ତି ଲାଗିରି ପାଏନ ରହିବାଟା ମୁସ୍କିଲ ହେଉଛେ ଜଳସେଚନ ବିଭାଗ ଖାମଖିଆଲି ନୀତି ଲାଗିରି ଏବେ ଏନ୍ତା ହେଇଛେ ବୋଲି କହିଛନ୍ ସମ୍ବଲପୁର ସହରବାସୀ ଆଜ୍ଞା କାଁ କର୍ମୁ ଆଜ୍ଞା ଏଟା ତ ବହୁତ ଦିନ ଇଟା ହେଇଛେ ଘାଇ ଗୁଆ ସବୁ ଯେତେ କରୁଛନ୍ ସବୁ ଭଲ କରି କରବାର ନା ଆଜ୍ଞା ଏଟା ମାନେ ସବୁ କରୁଥିଲେ ଦେଖୁନ୍ ଏଟା ସବୁ ଭାଙ୍ଗିତେଲ ଯାଉଛି ସରକାର ବୁଝିବାର କଥା ଜିନିଷଟା ଯେନ୍ଟା ଏଇ ଜିନିଷଟା ତାକେ ଭଲ ହିସାବରେ ରିପ୍ୟାରିଂ ଟିକେ କରବାର କଥା ଏଇଟା ପୂର୍ବରୁ ଯେ ଜିନିଷଟା ଅଛେ ଜିନିଷଟା ଯେନ୍ଟା ଆମରୁ ଯେ ବାବୁ ବାପ ପୁରୁଷରୁ ଯେନ୍ଟା ଏଇଟା କରିକିରି ଯେନ୍ଟା ଏଇଟା ଅଛି ଜିନିଷଟା ସେ ଜାଗାରେ ଆମେ ମାନେ ସବୁ ପାଣି ଟିକେ ଅଟକିଛେ ବୋଲି ସମ୍ବଲପୁରଟା ବଚିକରି ଅଛି ଆଜ୍ଞା ଭାଙ୍ଗି ରୁଚି ଯାଇଛେ ଆଉ ଏଇ ବର୍ଷଟା ତାମାନେ ଯେନ୍ ଜିନିଷଟା ଭାଙ୍ଗି ଯାଇଛେ ଆଜ୍ଞା ଏଇ ଜିନିଷଟା ବନେଇଦେଲେ ଆଉ ପାଣି ବି ରହିପାର୍ବା ଆଉ ଆମେ ଟିକେ ଟିକେ ମାଛ ଯେନ୍ ମାରୁଛୁ ଆଜ୍ଞା ସେ ମାଛ ଲାଗି ବି ଆମେ ଟିକେ ଚଲିପାରୁଛୁ ଆଉ ତାମାନେ ବର୍ତ୍ତମାନ ଇହାଦେ ଆମେ ହେ ଜିନିଷଟା ଯଦି ବ୍ରିଜ୍ଟା ବନେଇଦେବେ ବେଲେ ପାଣି ବି ରହିପାର୍ବା ଆଉ ସମସ୍ତଙ୍କ ସୁବିଧା ଲାଗି ବି ପାଣି ରହିପାର୍ବା ହୀରାକୁଦର ତଲେ ଥାଇଭିଲ୍ ଖରାଦିନେ ସମ୍ବଲପୁର ସହରନେ ପାଏନ ସଙ୍କଟ ଦେଖା ଦେଇଥିସି ସମ୍ବଲପୁର ସହରର ମହାନଦୀ ତଲମୁଡ଼େ ବ୍ରିଜ୍ ସାଙ୍ଗେ ବ୍ୟାରେଜ୍ ନିର୍ମାଣ ଦାବି ହେଇ ଆସୁଛେ ସିଆଡ଼େ ଘାଇ ଲାଗିର ଆନିକଟ ଉପର ମୁଡ଼େ ପାଏନ କମ୍ବାକେ ଲାଗିଛେ ଜଲ୍ଦି ଇତାର ମରାମତି କରାନାଇ ଗଲେ ଆଗକେ ସମ୍ବଲପୁର ସହରବାସୀ ଜହ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା ରହିଛେ ଅଲଗା ଆଡ଼େ ଇଟାକେ ହାଲକା ଭାବେ ନେଇଛନ୍ ସମ୍ବଲପୁର ଜିଲ୍ଲାପାଲ କିଛି ବଡ଼ ସମସ୍ୟା ନୁହେଁ ସେ ଛୋଟିଆ ଡ୍ୟାମେଜ୍ ବୋଲି ପ୍ରତିକ୍ରିୟା ରଖିଛନ୍ ଜିଲ୍ଲାପାଲ ଅନନ୍ୟା ଦାସ ଦେଖନ୍ତୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ସମ୍ବଲପୁର ସହରରେ ଆଗ ପୁରୁଣା ଯେତେବେଳେ ମ୍ୟୁନିସିପାଲିଟି ଥିଲା ଆନିକଟକେ ସବୁ ବର୍ଷ ଖର୍ଚ୍ଚ ମାସେ ମେଣ୍ଟେନାନ୍ସ ହୁଏ ତାର ରକ୍ଷଣବେକ୍ଷଣ ହେବେ ଇ ଗଲ ବିଗତ 5-7 ବର୍ଷ ହେଇଗଲା ଯେଉଁନୁ ଇଲେକ୍ଟେଡ଼ ବଡ଼ି ନାଇଁନ ସମ୍ବଲପୁର କର୍ପୋରେସନରେ ତାର ସେ ବୋଧେ ଅଫିସର ଜାଣି ନାଇଁଥିବେ କି ସମ୍ବଲପୁର ଆନିକଟ ବୋଲି କୌଣସି ଜାଗାଟେ ଅଛି ବୋଲିକରି ଆଉ ମେଣ୍ଟେନାନ୍ସ ତ ଭାବୁନ୍ ଜିରୋ ସେଥିପାଇଁ ଏ ଘାଇ ସୃଷ୍ଟି ହେଇଛେ ଜିଲ୍ଲା ପ୍ରଶାସନ ତ ଆଜ୍ଞା ସମ୍ବଲପୁରର କେନ୍ସି ପ୍ରୋଜେକ୍ଟରେ ଧ୍ୟାନ ନାଇଁ ଦେବାର ସବୁ ଦେଖିବେ ପ୍ରୋଜେକ୍ଟ ମାନେ ଅଧାପନ୍ତିଆ କରି ପକେଇଛେ ଆଉ ସମ୍ବଲପୁରବାସୀଙ୍କ ଲାଗି ଆନିକଟଟା ଥିଲା ଯେନ୍ଥିଲାଗି ଆମେ ଖରା ମାସ ହଉ ଶୀତ ମାସ ହଉ ପାଇଁ ଟିକେ ଭଲସେ ପାଇପାରୁଥିଲୁ ଆଉ ସବୁ ଜିନିଷରେ ଦେଖିଲୁ ଏଇଥର ଛଟ ପୂଜାରେ ବି ଦେଖିଲୁ ଆନିକଟରେ ଭାଙ୍ଗି ଯାଇଛେ ବୋଲି ଲୋକ ପାଣି ଛେକି ଛେକି କରି ଛଟ ପୂଜା କରିଛନ୍ ଆମର ସେଠି ଗୋଟେ ଛୋଟିଆ ଡ୍ୟାମେଜ୍ ହେଇଥିଲା ସେଟା ୱାଟର୍ ରିସୋର୍ସେସ୍ ଏବେ ଏଷ୍ଟିମେଟ୍ କରୁଛନ୍ତି ଯେ କିନ୍ତୁ ସେଟା କିଛି ମାନେ ଚିନ୍ତାର ବିଷୟ ନୁହେଁ ଇଟ୍ ଇଜ୍ ଜଷ୍ଟ ଅ ସ୍ମଲ୍ ଡ୍ୟାମେଜ୍ ତ ୱାଟର୍ ରିସୋର୍ସେସ୍ର ଚିଫ୍ ଇଞ୍ଜିନିୟର୍ ସେଟାକୁ ଦେଖୁଛନ୍ତି ଆଉ ବହୁତ ଜଲ୍ଦି ତା'ର ଠିକ୍ କରାଯିବ ଏଇନେ ବିଭିନ୍ନ ସ୍ଥାନରେ ପୁରା ଘାଇ ମାନେ ବନିଗଲାନ ଆଉ ପାଣି ଅଟକେଇ କରି ରଖି ନାଇଁ ହେବାର କାହିଁ ଯେକି ଟିକ ପାଣିକେ ହିଁ ସମସ୍ତେ ଆଶା କରି କରି ରହିଥିସନ୍ ଆଉ ସମ୍ବଲପୁରବାସୀ ଇତାର ଉପରେ ହିଁ ନିର୍ଭର କରିଥିସନ୍ ଖାନାପିନାନୁ ଚାଷବାସନୁ ମୂଲ ନେଇକରି ସବୁ କାମରେ ହେଲେ ଇଟା ଯେନ୍ ଜଳସମ୍ପଦ ବିଭାଗର ଯେନ୍ ଖାମଖିଆଲି ଦେଖବାର୍ ଲାଗି ମିଳୁଛେ ଇତାର ରକ୍ଷଣାବେକ୍ଷଣ ନାଇଁ ହେବାର ସେଥିଲାଗି ପୁରୁଣା ଆନିକଟ ଭାଙ୍ଗି ବସଲାନ ସେଥିଲାଗି ଇତାର ପ୍ରତି ଦୃଷ୍ଟି ଦେବାରକେ ସମ୍ବଲପୁରବାସୀ ଅନୁରୋଧ କରୁଛନ୍ ସମ୍ବଲପୁରରୁ କ୍ୟାମେରା ପର୍ସନ୍ ଅଜିତ କର ସାଙ୍ଗେ ସୁଭାଷ ବାରିକ ଅର୍ଗସ ନ୍ୟୁଜ୍